କୁହନ୍ତୁ ଆପଣଙ୍କ ପରିଚୟଟା ସାର୍ ଦିଅନ୍ତୁ। ମୋ ନାଁ ହେଉଛି ଗୌରାଙ୍ଗ ଚରଣ ସେଠୀ, ମୋ ଘର ରାଜନଗର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଆଜ୍ଞା, କ'ଣ କରନ୍ତି ଆପଣ? ଏ ମେଡ଼ିକାଲ ଲାଇନରେ ଆସିକି କାମ କରେ ଆଉ କ'ଣ କରନ୍ତି? ଘରେ ଚାଷବାସ କରେ ଗାଁରେ ଆଚ୍ଛା, ଆପଣଙ୍କର ସମସ୍ୟାଟା କ'ଣ ଥିଲା? ମୋର ସୁଗାର ଥିଲା 276। ଆଜ୍ଞା, ଖାଇସାରିଲା ପରେ କିନ୍ତୁ ଏବେ କମିଯାଇଛି ଆଉ କ'ଣ ହେଉଥିଲା ଆପଣଙ୍କର? ମାନେ ଛାତି ବିନ୍ଧା ବିନ୍ଧି ହେଉଥିଲା, ଛୁଞ୍ଚି ରକମ ମାରୁଥିଲା, ଆଚ୍ଛା, ପାଦ ଫାଦ ପୋଡ଼ୁଥିଲା, ୱିକ୍ ଲାଗୁଥିଲା, ଏମିତି ହେଉଥିଲା। ତ ଆଉ କ'ଣ କହୁଥିଲା ଆପଣଙ୍କୁ? ଟେନସନ୍, ଚିଡ଼ଚିଡ଼ା ଲାଗୁଥିଲା? ଯେକୌଣସି ପଦେ ଯେକୌଣସି କଥା କହିଲା ପରେ ମୁଁ ରାଗି ଯାଉଥିଲି। ବିପି ବି ହାଇ ରହୁଥିଲା, ଏବେ ବି ବିପି ବି କମିଯାଇଛି। ଯେକୌଣସି ରାଗି କହିଲେ ମୁଁ ମାନେ ରାଗୁନି, କିନ୍ତୁ ଶାନ୍ତ ରହୁଛି, କିନ୍ତୁ ଟେନସନ୍ ବି ହୋଇପାରୁନି। ଆଚ୍ଛା, ସେ କ'ଣ ଖାଉଥିଲେ ଆପଣ? ଗାମା ଅର୍ଗାନାଇଜର ଏଇ ଟ୍ୟାବଲେଟ୍ଟା ଖାଉଥିଲି ଆଚ୍ଛା, ନାଁଟା କ'ଣ କହିଲେ? ଗାମା ଓରିଜିନାଲ। ଗାମା ଆକୁ ଖାଇଲା ପରେ ଆପଣ ଏବେ ଠିକ୍ ଅଛନ୍ତି? ଠିକ୍ ଅଛି। ଗୋଟେ ମାସ ଭିତରେ ଆପଣ ଡାଇବେଟିସ୍ ପ୍ରାୟ କେତେ ଥିଲା? ଡାଇବେଟିସ୍ 276, ଏବେ ଅଛି 180। 180। କୋଲେଷ୍ଟ୍ରଲ୍ ବି ଆପଣଙ୍କର ଥିଲା? ଦେଖିବେ ଆପଣଙ୍କର? ନେକ୍ସଟ ଟାଇମ୍ ଦେଖିବି, ମାନେ ଲିପିଡ୍ ଟେଷ୍ଟ କରିକି। ଆଜ୍ଞା, ତାହେଲେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ତ? ଆଜ୍ଞା, ନିଶ୍ଚିତ। ହଉ, ଧନ୍ୟବାଦ।